ଆଜି ଶୁଣିବା ପ୍ରଖ୍ୟାତ କଥାକାର ମନୋଜ ଦାସଙ୍କର ଏକ କ୍ଷୁଦ୍ର ଗଳ୍ପ ତମେ ବି। ଯୁଗଳପୁରର ଜଣାଶୁଣା ଜମିଦାର ବଂଶର ଦାୟାଦ ରାୟ ସାହେବ ବୀରବାହୁଙ୍କର ସଦ୍ଗୁଣାବଳୀର ତାଲିକା ତିଆରି କଲେ ଗୋଟିଏ ଖାତା ପୂରିଯିବ। ତହିଁରୁ ଗୋଟିଏ ହେଲା ମା କାଳୀଙ୍କ ପ୍ରତି ତାଙ୍କର ଅମାପ ଭକ୍ତି ବୋଲି ସମସ୍ତେ ଜାଣନ୍ତି। ପାତ୍ର ମିତ୍ର ସମଜଦାର ପାଖ ଲୋକ ତାଙ୍କର ସେ ଭକ୍ତିକୁ ଯେମିତି ବାହାବା ଦେଉଥିଲେ, ରାୟ ସାହେବ ବି ସେମିତି କାଳୀଙ୍କ ଆଗରେ ବଳି ପଡ଼ୁଥିବା ସୁକୁମାର ସୁଲକ୍ଷଣ ଛେଳିମାନଙ୍କ ସୁପାକ ମାଂସ ଭକ୍ଷଣ ଦିଗରେ ସେମାନଙ୍କର ଭକ୍ତିମୂଳକ ନିଷ୍ଠା ଦେଖି ମୁଗ୍ଧ ହେଉଥିଲେ। ସେ ନିଷ୍ଠାର ତତ୍ପରତାରେ ସେ ନିଜେ ଉତ୍ସାହ ସହକାରେ ନେତୃତ୍ୱ ନେଉଥିଲେ। ସତ୍ସଙ୍ଗରେ ପ୍ରସାଦ ଭକ୍ଷଣ ଗୋଟିଏ ପବିତ୍ର ଅନୁଷ୍ଠାନ ନିଶ୍ଚୟ। କାଳର ବିଡ଼ମ୍ବନା, ବର୍ଷେ କାଳୀପୂଜାର ଆୟୋଜନ ବେଳକୁ ରାୟ ସାହେବ ଅସ୍ୱାଭାବିକ ଭାବେ ବିମର୍ଷ ଓ ଗମ୍ଭୀର ଦେଖାଗଲେ। ବଳି ଉଦ୍ଦେଶ୍ୟରେ ସଂଗୃହୀତ ଛେଳିଗୁଡ଼ିକ ଅଦୂରରେ ମେ ମେ ହେବା ମାତ୍ରେ ତାଙ୍କର ସେ ଗାମ୍ଭୀର୍ଯ୍ୟର ଭାଷାଗତ ପରିପ୍ରକାଶ ହେଲା। ସେ କାନରେ ହାତ ଚାପି ଚିତ୍କାର କଲେ, ନେଇଯାଅ ନେଇଯାଅ ସେଗୁଡ଼ିକୁ, ଏଣିକି ବଳି ବନ୍ଦ। ସତେବା ଭୂକମ୍ପ ଅନୁଭବ କଲେ ପାଖ ଲୋକେ, ସ୍ତବ୍ଧ ହେଲେ ପାତ୍ର ମିତ୍ରଗଣ। ରାୟ ସାହେବଙ୍କ ହୃଦୟରେ ହଠାତ୍ ଦିନେ ଏଭଳି ଭାବଚ୍ଛ୍ୱାସ ସମ୍ଭବ ହେବ ଏ କଥା ମନକୁ ଆଣିଲା ଭଳି କଳ୍ପନାପ୍ରବଣ କବି ସାରା ଜମିଦାରୀ ଭିତରେ ନଥିଲେ। ସେମାନେ ସମସ୍ତେ ବାରମ୍ବାର ଛେପ ଢୋକିଲେ, କିନ୍ତୁ ରାୟ ସାହେବଙ୍କ ବଦନ ମଣ୍ଡଳରେ ସେ ଅଭୂତପୂର୍ବ ଆବେଗର କଳା ମେଘ ଦେଖି ତାଙ୍କୁ ମତ ପରିବର୍ତ୍ତନ ଦିଗରେ ପ୍ରବର୍ତ୍ତାଇବାକୁ କେହି ସାହସ କଲେ ନାହିଁ। ଅଗତ୍ୟା ସେମାନେ ରାୟ ସାହେବଙ୍କର ପ୍ରଭାବବତୀ ଓ ବିବେକବତୀ ତୃତୀୟ ପତ୍ନୀଙ୍କ ପାଖରେ ନିବେଦନ କଲେ, ଆପଣ କୁହନ୍ତୁ ଦେବୀଙ୍କୁ ଆଶାହତ କରିବା କ'ଣ ଭଲ କଥା? ବର୍ଷକରେ ସେ ଥରେ ବୋଲି ଆସିବେ, ନିରାମିଷ ଖାଇବା ଅଭ୍ୟାସ ନାହିଁ, ସେ ଭାବିବେ କ'ଣ? କି ଧାରଣା ନେଇ ଫେରିବେ? ଯୁଗଳପୁରର ବିଖ୍ୟାତ ଜମିଦାର ବଂଶ ସମ୍ପର୍କରେ ଅନ୍ୟ ଦେବାଦେବୀମାନଙ୍କୁ ସେ ଯାଇ କହିବେ କ'ଣ? ପତ୍ନୀ ଯାଇ ଜମିଦାରଙ୍କୁ କହିଲେ, ଦେଖ ବଳି ବନ୍ଦ କରିଦେବା କ'ଣ ଠିକ୍ ହେଉଛି? ଜମିଦାର ଥରେ ପତ୍ନୀଙ୍କ ଆଡ଼େ ଦୃଷ୍ଟିପାତ କଲେ, ବଡ଼ ବିଷର୍ଣ୍ଣ, ବଡ଼ ଅସହାୟ, ବଡ଼ ହୃଦୟ ବିଦାରକ ସେ ଦୃଷ୍ଟି। ପତ୍ନୀ ଟିକିଏ ସଙ୍କୁଚିତ ହୋଇ ପୁଣି କହିଲେ, କ'ଣ କହୁଥିଲି କି ବର୍ଷ ବର୍ଷର ଏ ପ୍ରଥା? ଚିତ୍କାର କରି କହିଲେ ଜମିଦାର, ତମେ ବି ବଡ଼ ନିଷ୍ଠୁର, ଏଡ଼େ ନିର୍ମମ। ଘାବରେଇ ଯିବା ସଙ୍ଗେ ସଙ୍ଗେ ଖୁସି ହେଲେ ବିବେକୀ ମହିଳା। ସେ ମୋଟେ ବଳିକୁ ପସନ୍ଦ କରୁନଥିଲେ, ଛେଳିମାନଙ୍କର ବିକଳତା ତାଙ୍କୁ ଭାରି କଷ୍ଟ ଦେଉଥାଏ। ସେ କହିଲେ, ନା ନା ମୁଁ ନିଷ୍ଠୁର ନୁହେଁ, ମୁଁ ନିଷ୍ଠୁର କି ନିର୍ମମ ହେଉନାହିଁ। କଥା କ'ଣ କି ହଠାତ୍ ଉପରେ? ଜମିଦାର ପୁଣି ଚିତ୍କାର କଲେ, କହୁଛ ହଠାତ୍ ଉପରେ? 2 ବର୍ଷ ତଳେ ହିଁ ପୂଜା ବେଳକୁ ମୋର ଅଧାଅଧି ଦାନ୍ତ ପଡ଼ିଯାଇଥାଏ, ତଥାପି ବଳି ବନ୍ଦ କଲି ନାହିଁ, କୌଣସି ମୋତେ ଖାଇଲି। ଗତବର୍ଷ ପୂଜା ବେଳକୁ 3/4 ଦାନ୍ତ ଗଲାଣି, ତଥାପି କଷ୍ଟେ ମଷ୍ଟେ ଚଳାଇ ନେଲି। ଏ ବର୍ଷ ମୋର ମୋଟେ ଦାନ୍ତ ନାହିଁ, ମୋ ଆଗରେ ମୋ ପଛରେ ପାଖରେ ସମସ୍ତେ ବସି ମାଂସ ଚୋବାଉଥିବେ, ମୁଁ ପାରୁନଥିବି, ତଥାପି ତମେ କହୁଛ ବଳି ଦେବା ପାଇଁ? ଏହା ମୋ ପ୍ରତି ନିଷ୍ଠୁରତା ନିର୍ମମତା ନୁହେଁ? ତମେ ବି ଏମିତି ହେଲ? ରାୟ ସାହେବ କାନ୍ଦି ପକାଇଲେ।